କିଲୋ ଆଙ୍କ ପଛରେ ଆଉ ଜଣେ ବି ଧାଇଁ ଧାଇଁ ଗଲେଣି। ଧରି ପକେଇଲେ ନାନୀକୁ ଆଉ, ଏ ବୋଉଲୋ ଆଙ୍କେ ଗୋଟେ ଅଣ୍ଡ୍ରା ପିଲା ବି କି ଝିକା ଝିକି କରୁଛନ୍ତି। ମୋ କ୍ୟାଶଟା ମୁଁ କହିବିନି, ଆପଣ କ'ଣ ଚୋରି ହେଲା ବୁଝା ବୁଝାଲୁ କାକଲେ ବୁଝା। 23 ବର୍ଷ ହେଲା ଚାଲ ମୋ କୋର୍ଟ ଅର୍ଡର ମୁଁ ସାର ମାନେ 23 ବର୍ଷ ହେଲା 23 ବର୍ଷ ହେଲାଣି ଆଜ୍ଞା। ମୋ କାଗଜ ଦେଖ କୋଉ ଦିନ କୋର୍ଟ ଅର୍ଡର କଲାଣି। ମୁଁ 23 ବର୍ଷ ହେଲା ସଂଘର୍ଷ କରୁଛି, ଯେତେବେଳେ ଉପରୁ ଅର୍ଡର ଆଉଛି ମୁଁ ଏମାନଙ୍କୁ ସାହାଯ୍ୟ ମାଗୁଛି, ସାହାଯ୍ୟ ବଦଳ ମୋତେ ଆରେଷ୍ଟ କରୁଛନ୍ତି। ମଲା ଯା ଇଏ ପରା ଆମ ପୋଲିସ ଅଙ୍କଲ ମାନେ ପୋଲିସ ସାର। ଆଚ୍ଛା ପୋଲିସ ସାର, ଏତିକି ତ ସିଏ ଜାଣିଥିବା ଦରକାର, କୌଣସି ମହିଳାକୁ ମହିଲା ପୋଲିସ ନ ହେଇଥିଲେ ଝିକା ଝିକି କରିପାରିବେନି। ଆଙ୍କେ କ'ଣ ସିଭିଲ ଡ୍ରେସ୍ରେ ବି ଥାଇକି ଝିକା ଝିକି କରିଦେଉଛନ୍ତି, ଆଉ ଉପରକୁ ଡାକୁଛନ୍ତି। ଖେଳଟା ଟିକେ ଅଲଗା ପ୍ରକାର, କିଏ ଟିକେ ଦେଖିବା ନା ପରକି ଶ୍ୱଶୁରରୁ ଧକ୍କା ମାରତ କ'ଣ ଅଧିକାର ମତେ ଟାଣୁଛ, ମତେ କଥା କହି ଦେଉନା ମିଡିଆ ଆଗରେ। ହେଇ ବା ନାନୀ କ'ଣ କହିଲେଣି କୋର୍ଟ ରୁ ମେଣ୍ଟେନାନ୍ସ ଯୋଉ ଅର୍ଡର ହେଇଛି ମେଣ୍ଟେନାନ୍ସ ଅର୍ଡର ପ୍ଲସ ମୋ ଭାଇର ଯୋଉ ଗାଁକୁ ପଶିପାରୁନୁ ମା ଝିଅ ଦୁଇ ଜଣ ପ୍ଲାଟଫର୍ମରେ ଆମେ ପଡ଼ି ମୋ ମା ବୃଦ୍ଧ ମା ମୋର ଛୁଆ ପିଲା ମୋ ଛୁଆଟା ମାରିଦେଇଛନ୍ତି 9 ବର୍ଷ। ପୋଲିସ ତ ସମୁଦ୍ର ଆଡ଼ିସିନାଲ DCP ଯେଉଁ ପାୟଲ ସାର୍, ସେ ଯାଇକି ମୋତେ ଭଦ୍ରକ ନାଇଁ କହନ୍ତି ଲକ୍ଷ୍ମୀସାଗର ଥାନାରେ ଯେଉଁ କେସ୍ ମୁଁ କରିଥିଲି ଲକ୍ଷ୍ମୀସାଗର ଥାନାରେ, ସେ ଥାନାଟାକୁ ମୋତେ ଧମକେଇଲେ, କହିଲେ ତମର ଭଦ୍ରକରୁ ମାଡ଼ ଖାଇକି ଆଇଛ ବନ୍ଧା ହେଇକି ଆମେ ତମ କେସ୍ ନେବୁନି। ବାସ୍ ମୁଁ ତାଙ୍କ କେସ୍ରେ ସନ୍ତୁଷ୍ଟ ହେଇଥିନି, ମୋତେ କହିଲେ ମିଡ଼ିଆବାଲା ତମ କେସ୍ ନେବେନି, ଆମ ପ୍ରେସର ପଡ଼ିଛି, ମିଟିଂ ହେଇଛି। ମୁଁ ଠିକ୍ ଅଛି ଆପଣ ନନି, ମୁଁ ଡରିକି ପଳେଇ ଆଇଲି। ଆଇଲା ପରେ ପାୟଲ ସାର୍ ଯାଇକି ସବୁ ପୋଲିସ PCR ଭ୍ୟାନ୍ ନେଇକି ମୋ ଘର ଅନର ପାଖରେ ଘେର କରିକି ସେ ଆଜ୍ଞା କୁକୁର ଉପରେ ମୋତେ ମାଡ଼ ମାରିଛନ୍ତି, କୁକୁର ହଳିଆ, କୁକୁର ହଳିଆ ପକେଇ ଘୁଷାଲେ। ନାନୀ ଆଜି କ'ଣ କରିଥିଲ ତମେ ବା, ତମେ ଏଡ଼େ ବଡ଼ ଗଛ ଉପରେ ଏମିତି ଚଢ଼ିଗଲ ଯେ ତାଙ୍କେ ଡିପାର୍ଟମେଣ୍ଟ ବାଲା ଆସି ତମକୁ ନିଶୁଣି ପକେଇକି ଝିକିକି ତଳକୁ ଦୌଡ଼ାରେ ଆଣିବାକୁ ପଡ଼ିଲା। ତମେ ଗଛ ଉପରେ କ'ଣ ପାଇଁ ଚଢ଼ିଥିଲ? ଓ ଦେଶ ମୋତେ କହିଲେ ତୁ ମରିବୁ, ତା ତ ମନେ କ'ଣ ଓଡ଼ିଶା ସରକାର ଦାଇ ମୋତେ ପୋଲିସ ମାନେ କହିଲେ ମରିଗଲେ କ'ଣ ହେଇଛି, ତୁ ମରି ଯାଉନୁ ଆତ୍ମହତ୍ୟା, ଆଉ କ'ଣ କରିବି? ମୋତେ ଧମକ ଚମକ ଦେଇକି ମୋତେ ଇଜ୍ଜତ ମୋତେ ନେଇସାରିଲେଣି, 10 ଥର ଘୁଷାରୁଛନ୍ତି, 10 ଥର ଆରେଷ୍ଟ କରୁଛନ୍ତି। ହଁ କେତେ କଥା ହେଲା ବା, ଏତେ କଥା! ହେ ଭଗବାନ, ତମ ଅଣ୍ଡ୍ରାର ନାଁ କ'ଣ? ପ୍ରଭାକର ବାରିକ ସାର। ଆଚ୍ଛା ତମେ 23 ବର୍ଷ ହେଲାଣି କ'ଣ ପାଇଁ ଲଢ଼ୁଛ? 23 ବର୍ଷ ହେଲା ମୁଁ କହୁଛି ବା, ମୁଁ 9 କ୍ଲାସ୍ରେ ପାଠ ପଢ଼ୁଥିଲି, ମୋ ଭାଇ ମର୍ଡ଼ର ହେଲା ମୋ ଶ୍ୱଶୁରର ମର୍ଡ଼ର ଲୋକମାନେ ରଖେଇଦେଲେନି, ରଖେଇ ନ ଦେଇକି ମୋତେ ଇଲେକ୍ଟ୍ରିକ୍ ପୋଲ୍ରେ ବାନ୍ଧିଦେଲେ, ବାନ୍ଧି ସାରିଲା ପରେ ମୋ ସ୍ୱାମୀ ମୋତେ କାଢ଼ିଦେଲା ଘରୁ। ଦିଅର ମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଚାକିରି କରିଛନ୍ତି, ତାଙ୍କୁ କୋ ପର୍ସନ୍ ଦେଉଛନ୍ତି। ଇଏ ଗରିବ ଲୋକର ଝିଅ ବୋଇଲେ ତାଙ୍କ ସହିତ ତମେ ଏମିତି କରିବ କିଏ? ହଁ ଦେଖୁନ କେଡ଼େ କଥା, ପୋଲିସ ଆଜ୍ଞା ଅଣ୍ଡ୍ରା ହେଇକି ବି ତାଙ୍କେ କେମିତି ଝୁକୁଛନ୍ତି। ଏବେ ଇଏ କହିଲେଣି ଥାନାରେ ନେଇକି ରଖିଦେଇଛନ୍ତି, ସିଏ ଗଛରେ ଚଢ଼ିଗଲେଣି। ଆଚ୍ଛା ତମେ ଚାହୁଁଛ କ'ଣ ନାନୀ କହିଲ? ଏବେ ଚାହୁଁଛି ଯେଉଁ ନେଖି ଦେଇଛନ୍ତି 7 ଦିନ ଭିତରେ ତୋ ସ୍ୱାମୀ ନେଖି ଦେଇଛନ୍ତି ହାଟ କାଟି, 7 ଦିନ ଭିତରେ ତୋ ସ୍ୱାମୀ ତୋ ପରିବାରକୁ ଆଣିମୁ। ତମ ଘର କେଉଁଠି? ଭଦ୍ରକ ଭାସୁଦେବପୁର, ଆମ ଘର ବାପ ଘର। ଆଚ୍ଛା ଛାଡ଼, ତମର ପୋଲିସ ଆଜ୍ଞାଙ୍କ ଉପରେ ବିଶ୍ୱାସ ଅଛି ନା ନାହିଁ? ମୋର ପୋଲିସ ଉପରେ ବିଶ୍ୱାସ ନାହିଁ। ନା ବେଜିତ କରିଦେଲେ, ପୁରା ଗୋଟେ ଲାଇନ୍ରେ ବେଜିତ କରିଦେଲେ। ହଉ ତାହେଲେ ତମେ ଏନେ କ'ଣଟା ଚାହୁଁଛ, କ'ଣ ଚାହୁଁଛ ତମେ? ତମେ ଯେଉଁଟା ଚାହୁଁଛ କହିଲ ଟିକେ।
ମୁଁ ନ୍ୟାୟ ଚାହୁଁଛି। କୋର୍ଟରୁ ଯେଉଁ ଅର୍ଡ଼ର ଆସିଛି ମୋର, ଯେଉଁ ଡିଜି ପାଖରୁ ଅର୍ଡ଼ର ଆସିଛି, ସେ ଡିଜି ମୁଁ ମୋତେ ତ କହିପାରିବିନି, ମୋର ତ ମାନସିକ ସ୍ଥିତି ଭଲ ନାହିଁ। ସେ ଅର୍ଡ଼ର କପିକି ନେଇ ମୋତେ ମିଡ଼ିଆ ଭାଇମାନେ ନ୍ୟାୟ ଦିଅନ୍ତୁ। ସେ ଯେଉଁ କର୍ଯ୍ୟ କାର୍ଯ୍ୟକ୍ଷେତ୍ରରେ ମୋତେ ମୋତେ ବିଭତ୍ସ କରାହେଉଛି, ସେ ଜାଗାକୁ ନେଇକି ଇନକ୍ୱାରିଟାକୁ ପୋଲିସ କରନ୍ତୁ, କିମ୍ବା ପୋଲିସ ପ୍ରତି ଭରସା ତୁଟି କିମ୍ବା କୋର୍ଟ ମୋତେ ନ୍ୟାୟ ଦେଉ। ଆଜ୍ଞା, ଏ ନାନୀଙ୍କର କଥା ଶୁଣି ମୋର ଛାତି ଭିତରେ ଆଜ୍ଞା ଧଡ଼ଧଡ଼ ହେଇଯାଉଛି। ଆଉ ନାନୀଙ୍କ ଜାଗାରେ କୌଣସି ଝିଅ ବି ଥିଲେ ସିଏ ଏତିକି କରିପାରିଥାନ୍ତେ କି ନାହିଁ ସେଇଟା ବି ମୁଁ ଆଜ୍ଞା ଜାଣିନି, କିନ୍ତୁ ଏ ନାନୀଙ୍କ ନିରୀହ କଥାରୁ ମୁଁ ଜାଣିପାରୁଛି ତାଙ୍କୁ ଆଜ୍ଞା ପୁରା ମିଲି ଭଗତ ହେଇକି ଟର୍ଚର କରିବାର। ଆଜ୍ଞା, ସରକାର ଯେତେବେଳେ କହୁଛନ୍ତି ଆମ ମାଆକୁ ସମ୍ମାନ ଦିଆଯାଉ, ପଛର ଘଟଣା କିଅଣ ହେଇଛି ଆଗକୁ କିଅଣ ହବ ମୁଁ ଜାଣିନି, କିନ୍ତୁ ଏଇ ସିଚୁଏସନ୍ ଦେଖିକି ମୁଁ ଗୋଟେ କଥା କହିବି ଆଜ୍ଞା, ଏଇ ଯେଉଁ ସିଭିଲ ଡ୍ରେସ୍ରେ ସାର୍ ଯେଉଁ ଝିକାଝିକି କରୁଛନ୍ତି, ତାଙ୍କୁ ଯେଉଁ କହୁଛନ୍ତି ଉପରକୁ ଚାଲି, ସିଏ କହୁଛନ୍ତି ମାଡ଼ ମାରିଛନ୍ତି, ବେକାରଟାରେ ନେଇକି ତାଙ୍କୁ ପୋଲିସ ଥାନାରେ ପୁରେଇକି ଜେଲ୍ରେ ପୁରଉଛନ୍ତି, ମାଡ଼ ମାରୁଛନ୍ତି, ତାଙ୍କର ଏଫଆଇଆର୍ ରଖୁନାହାନ୍ତି, ତାଙ୍କୁ ତୁଚ୍ଛା ମିଛ କଥା କହୁଛନ୍ତି, ତାଙ୍କୁ ଖରାପ କଥା କହୁଛନ୍ତି କରିବା ପାଇଁ, ଏ ସବୁ କିଅଣ ମାନେ ମାଆକୁ ସମ୍ମାନ ଏଇ ପ୍ରକାର ସମ୍ମାନ? ଆଜ୍ଞା, ଏ ମ୍ୟାଡ଼ାମ ଜଣକ ଯେତିକି ସହିଲେଣି ଜଗନ୍ନାଥ ତାଙ୍କୁ ଆହୁରି ସହିବାକୁ ଶକ୍ତି ଦିଅନ୍ତୁ। ମୋତେ କାଣ ଲାଗୁଛି କି ଏମାନେ ତାଙ୍କ ଜୀବନ ନେଲା ପର୍ଯ୍ୟନ୍ତ ତାଙ୍କ ପଛରେ ଆଜ୍ଞା ଷ୍ଟ୍ର ଲଗେଇକି ଶୋଷିବା ପାଇଁ ପଡ଼ିଯିବେ, କିନ୍ତୁ ଆଜି ଯଦି ଏ ମ୍ୟାଡ଼ାମ ଜଣଙ୍କର ଚାଲିଯାଆନ୍ତି ମାନେ ଜୀବନ ହାରି ଦିଅନ୍ତି ଯେମିତି ଆଜି ସେ ଗଛକୁ ଚଢ଼ି ଯାଇଥିଲେ, ତାହେଲେ ସେ ଆନ୍ସରଟା କିଏ ଦେବ, କିଏ ଆନ୍ସରେବୁଲ୍ ହେବ? ମାତ୍ର ଆମ ଓଡ଼ିଶା ପୋଲିସ ହେବେ ନା ଆମ ଓଡ଼ିଶା ସରକାର ହେବେ? ନାଇଁ ଆଜ୍ଞା, ସକାଳେ ପାଇଲେ ସବୁ ପାସରି ଯିବେ। ସିଏ କେଉଁ ବଡ଼ ମିନିଷ୍ଟର ହେଇଛନ୍ତି, ଛାଡ଼ନ୍ତୁ ଭାଇ, ଏଠି ମିନିଷ୍ଟରଙ୍କ କଥା ଏଇ ପାସରେ ଯାଉଛନ୍ତି, ଇଏ କେଉଁ ପାସାଙ୍ଗରେ ପଡ଼ୁଛନ୍ତି? କିନ୍ତୁ ଆଜ୍ଞା ଗୋଟେ କଥା କହିବି, ସବୁ ମଣିଷଙ୍କର ବଞ୍ଚିବାର ଅଧିକାର ଅଛି ଆଉ ନ୍ୟାୟ ପାଇବାର ବି ଅଧିକାର ଅଛି, କିନ୍ତୁ ଯେତେବେଳେ ଆମ ଆଖି ଆଗରେ ଏମିତିଆ ସବୁ ଘଟଣା ଘଟେ ସତେ ଆଜ୍ଞା ଭାରି ଖରାପ ଲାଗେ, ଆଉ ସେତେବେଳେ ବେଶୀ ଖରାପ ଲାଗେ ଯେତେବେଳେ ଗୋଟେ ନିରୀହ ମଣିଷ ଆଉ ସେ ଝିଅ ହେଇଥିବ ତା ସହିତ ଏତା ଘଟେ। ଆଶା କରୁଛି ଆଜ୍ଞା ଏ ମ୍ୟାଡ଼ାମଙ୍କୁ ତାଙ୍କର ନ୍ୟାୟ ମିଳୁ, କିନ୍ତୁ ମୋ ମନ କହୁଛି ଆମକୁ ନ୍ୟାୟ ମିଳିବନି, କ'ଣ ପାଇଁ ଆପଣମାନେ ସମସ୍ତେ ଜାଣିଛନ୍ତି ଆଉ ସିଚୁଏସନ୍ ଦେଖି ଆଜ୍ଞା ବୁଝିଯାଉଥିବେ।